नारी सर्वदा नमस्य ओ पूजित। नारी को पूजा कले संतुष्ट देवता, नारी जननी भगिनी ओ जाया। किंतु सही नारी जेबे पालटे दानवी अर्थात जदि साजे अपराधिनी तेबे संसार समाज सबुकु तो विपद। हाँ, यहार अवतारणार कारण किछि अघटन जहाँ चिंतार कारण काहिंकी एपरि परिवर्तित मानसिकता नृशंस ओ विभत्स। सिंदूर देलानी बोली रागरे प्रेमिक को हत्या, स्वामीस बिवादरु निजर चारि वर्षर शिशुपुत्र को मारिदेला, आउ स्वामीस कलह को नहीं सुपारी किलर लगाई स्वामी को हत्या। बड़ अजबे संपर्क। सिंथिरे सिंदूर पाई व्यवसायी को निर्मम भावे महिला केयरटेकर को हत्या। घटना घटीथिला बालियंता थाना अंचल रे, जहाकु नेइ राजधानी भुवनेश्वर रे होइथिला ढेर चर्चा। घटनार तदंत करी बालियंता थाना पुलिस संपृक्त महिला को गिरफ करी जेल हाजत को पठाई दिछि। तेबे महिला जनक केवल ए गोटिए हत्या करी नहंती, पूर्वरु मध्य निज जां को हत्या करी जेल रे 12 वर्ष काटी बाहरीथिला। जेल रु बाहरीबा परे मठरे रही साजिथिला साथ, हेले बेसी दिन नहे पुणी एक हत्या मामला रे गले जेल। तेबे बेसी चिंता, उच्च शिक्षिता महिला पालटुछंती हत्याकारी। हैदराबाद रे पारिवारिक कलह को केंद्र करी जैनिक शिक्षयत्री सुपारी किलर लगाई तांको स्वामी को हत्या करथिले। कारण स्वामी को लिंग परिवर्तन ओ भिक्षावृत्ति संग को स्त्री को मानसिक निर्यातना थिला कारण। बेसी बर्बरता देखिबा को मिलिथिला गोआरे, पारिवारिक कंदलर करुण परिणति। उच्च शिक्षिता महिला कंपनी सीईओ स्वामी को सह विवाद कारणरु निजर 4 वर्षर शिशु को करथिले हत्या। वर्तमानर जीवनशैली ओ भागदौड़ भितरे बदली जाइछि कि नारी को मानसिकता। पाश्चात्य प्रभाव ना अहंकार रजीत हरायबार कष्ट को बुझिबा को सेमाने नाराज। आत्मनिर्भरशील अथच संस्कृति परंपरा को भूली पाद थापुछंती अपराध दुनिया रे। ସବୁ ଥିଲା ଖରାପ ହେଇ ହେଇଯାଇଥିଲା, ସ୍ୱାମୀ ସ୍ତ୍ରୀ ରିଲେସନ୍ ଖରାପ ହେଇଯାଇଥିଲା, ଭାଇ ଭଉଣୀ ରିଲେସନ୍ ବି ଖରାପ ହେଇଯାଇଥିଲା, ସବୁ କିଛିରେ କିଛି ନା କିଛି ପଶିଥିଲା, ଯେଉଁଟାକି ମାଆ ଖାଲି ଗୋଟେ ଆଇସୋଲେଟେଡ଼୍ ହେଇକି ଭାରି ସୁନ୍ଦର ଶବ୍ଦଟେ ଥିଲା। ତା ଦେହରେ ଇଏ ଗୋଟେ କଳଙ୍କ ଲଗାଇଦେଲି ଯେ ମାଆକୁ ବି ଆଜିକାଲି ପିଲାଟେ ବିଶ୍ୱାସ କରିପାରିବ ନାହିଁ, ଯେଉଁଠି ମାଆର ସ୍ୱାର୍ଥରେ ଆଞ୍ଚ ଆସୁଛି ସେ ବି ପିଲାକୁ ମାରିବା ପାଇଁ ପଛେଇଲାନି। ତ ଏଗୁଡ଼ିକ ସବୁ ଆଖିରେ ରଖିଲେ ଏମାନଙ୍କୁ ଥରେ ଏଭଳିଆ ଭାବରେ ଦଣ୍ଡ ଦେବା କଥା ଯେଉଁଥିରେ କି ମାନେ ସମାଜରେ ଅଧପତନ ହେବ ଏମାନେ ରହିଲେ। ଏଥିରେ ସମାଜକୁ କିଛି ମେସେଜ୍ ତ ଖରାପ ମେସେଜ୍ ଯିବ, ତାପରେ ଅଧପତନ ହେବ ସମାଜର। ତ ତେଣୁକରି ଏମାନଙ୍କୁ ଗୋଟେ ଏମିତି ଇନ୍ଷ୍ଟାଣ୍ଟ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଲା ଭଳିଆ ଦଣ୍ଡ ଦେବା କଥା, ଯେଉଁଥିରେ କି ସମାଜ ଜାଣିବ ଯେ କେତେ ତଳକୁ ଖସି ଯାଉଛନ୍ତି ମହିଳା, ଏ ତଳକୁ ଖସିଲେ ତାର ପରିଣାମ କମ୍। କାହିଁକି ଏତେ ବିଭତ୍ସ ହେଉଛି ଜଣେ ମହିଳା ଯେ ପ୍ରେମ ସ୍ନେହ ଦୟାର ହୃଦୟ ଧାରିଣୀ, ଅଥଚ କାହିଁକି ପାଲଟୁଛି ଖଳନାୟିକା ସମାଜରେ ନା ସ୍ଥିତିରେ ରହୁଛି ତ୍ରୁଟି? ସମୟ ବଦଳିଛି, ମାନସିକତାର ଏଭଳି ଚିନ୍ତାଜନକ ପରିବର୍ତ୍ତନ ବୋଧେ ସଂକ୍ରମିତ ହେଉଛି। ନହେଲେ ନାରୀଟିଏ କିଭଳି ନିଜର ରକ୍ତକୁ ପର ନୁହେଁ ବରଂ ଦୁନିଆରୁ ପାର କରିଦେଉଛି, ନିଜ ହାତରେ ନିଜ ସିନ୍ଦୁର କିଭଳି ପୋଛି ଦେଉଛି? ରିଲ୍ସ ନିଶା ଏମିତି ଯେ ବିରୋଧ କରିବାରୁ ହତ୍ୟା ଭଳି ସଙ୍ଗୀନ ଅପରାଧ, ଏଭଳି ଘଟଣା ଦେଖିବାକୁ ମିଳିଛି ବିହାରର ବେଗୁସରାଇରେ। ରିଲ୍ସକୁ ସ୍ୱାମୀ ବିରୋଧ କରିବାରୁ ତାଙ୍କୁ ହତ୍ୟା କରିଛି ସ୍ତ୍ରୀ। ତେବେ ଅଧିକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ଗାଁ ମୁଣ୍ଡାଠିପ ସାହିରେ। ଗର୍ଭରେ 9 ମାସ ରଖିବା ପରେ ପ୍ରସବ ବେଦନା ସହି ଜନ୍ମ ଦେଇଥିଲେ ଯମଜ ସନ୍ତାନ, ଅଥଚ ଯେଉଁ ମା ନିଜ ସନ୍ତାନକୁ ପଣତ ତଳେ ସୁରକ୍ଷିତ ରଖିଥାଏ ସେହି ମା ପାଲଟି ଯାଇଛି ପିଚାସିନୀ। ମହିଳା ଜଣକ ନିଜ ଯମଜ ସନ୍ତାନକୁ କୂଅରେ ଫିଙ୍ଗି ହତ୍ୟା କରିଛି, ଅବିଶ୍ୱସନୀୟ କିନ୍ତୁ ଚିନ୍ତା ଆଉ ବେଦନାଦାୟକ। ମହିଳାଙ୍କ ଏପରି ଅପରାଧର ଅବସ୍ଥା ପରିସ୍ଥିତି ଜନିତ ନୁହେଁ, ଅତ୍ୟାଚାର ଅହଙ୍କାର ଜନିତ ପ୍ରତିଶୋଧ ତଥା ଅମାନସିକତା ନିଶ୍ଚୟ। ଯାହା ବି ହେଉ ସମାଜ ପାଇଁ ତ ସତର୍କ ଘଣ୍ଟି। ମା ବି ମାରିଦେବ ନିଜ ଛୁଆକୁ, ନିଜ ଛୁଆକୁ ବଞ୍ଚାଇବା ପାଇଁ ମା ମାନେ ନିଜର ଉଦାହରଣ ବହୁତ ଅଛି କି ସେ ନିଜର ନିଜକୁ ବଳିଦାନ ଦିଅନ୍ତି ପୁଣି ଛୁଆକୁ ବଚାନ୍ତି। ଏଇଟା ଗୋଟେ ଦେଖାଯାଇଛି ମାନେ ଯାହାକୁ ମାନେ ବେଳେ ବେଳେ ହେଉଛି କି ଡୋମେଷ୍ଟିକର ଭାଇଲେନ୍ସ ପାଇଁ ହେଇଯାଏ, ଆର୍ଥିକ ସଙ୍କଟ ପାଇଁ ବି ହେଇଯାଏ, ତାପରେ ପ୍ରେମ ଭାବନା ଆସ୍ତେ ଆସ୍ତେ ଯେ ପ୍ରେମ ଥିଲା ସେ ଲଭ୍ଟା ସରିଯାଏ, ଲଭ୍ ରହେନି, କିମ୍ବା କେଉଁଠି ଏନି ଆକର୍ଷଣ ହେଇକିରି ୟାକୁ
ମାନେ ସୁପାରି ଦେଇକି ବି ଖତମ କରିବାକୁ ଚାହୁଁଛନ୍ତି। ଏସବୁ ଜିନିଷ ରହୁଛି। ବର୍ତ୍ତମାନ ସୋସାଇଟି ଡେଭଲପ୍ କରୁଛି, ସୋସାଇଟି ଯେଉଁଭଳିଆ ଡେଭଲପ୍ କଲେ ସେଇଭଳିଆ ଏଜୁକେଟେଡ଼ ସ୍ତ୍ରୀମାନେ ନାରୀମାନେ ମଧ୍ୟ ତାଙ୍କର ଚିନ୍ତାଧାରା ଅପରାଧିକ ଆଡ଼କୁ ଯାଉଛି। ସେ ଅପରାଧ କରି ସେମାନେ ଜାଣିପାରୁଛନ୍ତି ଆମେ କେମିତି ୟା ଦେହରୁ ଏସ୍କେପ୍ ହେଇଯିବୁ, ତା ମଧ୍ୟ ସେମାନେ ଚିନ୍ତା କରିଛନ୍ତି। ଯେତେବେଳେ ପିଲାଟିକୁ ମାରିଲା ସେ ଯେଉଁ ମହିଳା, ସେ କ'ଣ ଚିନ୍ତା କରୁଛି ଯେ ଧରା ପଡ଼ିବ ବୋଲି, ଧରା ପଡ଼ିବ କେମିତି ଏସ୍କେପ୍ ହେବ ତା ମଧ୍ୟ ଚିନ୍ତା କରିଛି। ଯାହାଫଳରେ ସୋସାଇଟିରେ ଡେଭଲପ୍ କ୍ରାଇମ୍ ବଢ଼ିଛି। ଆଉ ଏହା ଏଇ କ୍ରାଇମ୍ ଯଦି ଉଚିତ ପନିଶମେଣ୍ଟ ନ ହୁଏ ତାହେଲେ ଏ କ୍ରାଇମ୍ ବଢ଼ିବାର ସଂଖ୍ୟା ମଧ୍ୟ ରହିବ, ଅଧିକ ହେବ। ମହିଳାଙ୍କ ମାନସିକତାରେ ପରିବର୍ତ୍ତନ ସକାରାତ୍ମକ ହେଲେ ସମାଜର ସମୃଦ୍ଧି ବେଶୀ, କିନ୍ତୁ ଏପରି ଅପରାଧିକ ମାନସିକତା କେବଳ ନକାରାତ୍ମକ ନୁହେଁ, ଅତି ଭୟଙ୍କର। ଏହାର ପ୍ରତିକାର ସବୁଠୁ ଜରୁରୀ। ବ୍ୟୁରୋ ରିପୋର୍ଟ, ପ୍ରମୋ ନ୍ୟୁଜ୍ 7 ଡିଜିଟାଲ।